ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଆଲୋକ ଫ୍ୟାକ୍ଟୋସେନକୁ। ସାଙ୍ଗମାନେ, ଆଜି ଆମେ କଥା ହେବା ଦୁନିଆର ସୁନାର ସହର ଦୁବାଇ ବିଷୟରେ। ଲୋକମାନଙ୍କୁ ଲାଗେ ଦୁବାଇ ଗୋଟିଏ ଦେଶ। ପ୍ରକୃତରେ ଦୁବାଇ ଗୋଟିଏ ଦେଶ ନୁହେଁ। ଦୁବାଇ ହେଉଛି ୟୁନାଇଟେଡ୍ ଆରବ ଇମାରେଟର ସାତୋଟି ଇମାରେଟ ମଧ୍ୟରୁ ଗୋଟିଏ। ଦୁବାଇକୁ ସାଧାରଣତଃ ଏହାର ଲକ୍ଜରିୟସ୍ ସପିଂ, ଅଲ୍ଟ୍ରା ମଡର୍ନ architecture ଏବଂ ନାଇଟ୍ ଲାଇଫ୍ ପାଇଁ ଜଣାଯାଏ। ଦୁବାଇ ଏତେ ଉନ୍ନତ ହେଲେ ବି ତାର କିଛି କଳା ସତ୍ୟ ଅଛି, ଯାହାକି ସେ ଦୁନିଆ ଆଗରୁ ଲୁଚେଇ ରଖିଛି। ଆଜି ଆମେ ସେଇ କଳା ସତ୍ୟ ବିଷୟରେ ଜାଣିବା, ଯାହା ଶୁଣିଲେ ଆପଣ ଦୁବାଇକୁ ଯିବା କଥା ସ୍ୱପ୍ନରେ ବି ଭାବିବେନି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ଏହିଭଳି ଫ୍ୟାକ୍ଟ ଭିଡିଓ ଦେଖିବା ପାଇଁ। ସାଙ୍ଗମାନେ, ଆଜିକି 30 ବର୍ଷ ଆଗରୁ ଦୁବାଇ ଗୋଟିଏ ମରୁଭୂମି ଛଡା ଆଉ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଏହା ହେଉଛି ଦୁନିଆର ତୀବ୍ର ଗତିରେ ଡେଭଲପ କରୁଥିବା ସହରମାନଙ୍କ ମଧ୍ୟରୁ ଗୋଟିଏ। ଏହି ଡେଭଲପର ମୁଖ୍ୟ କାରଣ ହେଉଛି ଏଠିକାର ରାଜା ଶେଖ ରାଶିଦ ବିନ୍ ସଇଦ ଅଲ ମକତୁମ। ଦୁନିଆରେ ଏମିତି କିଛି ଜିନିଷ ଅଛି, ଯାହାକି ଦୁବାଇ ଛଡା ଆପଣଙ୍କୁ ଆଉ କୋଉଠି ଦେଖିବା ପାଇଁ ମିଳିବନି। ଦୁବାଇର ଏତେ ବଡ ବଡ ବିଲ୍ଡିଂ ପଛରେ ବଡ କାରଣ ହେଉଛି ଏଠାକାର ଟୁରିଜିୟମ। କିନ୍ତୁ ଆପଣ କହିବେ, ଦୁବାଇ ତ କଞ୍ଚା ତେଲ ପାଇଁ ଧନୀ। ଏହା ଆପଣଙ୍କୁ ଲାଗେ, କିନ୍ତୁ ପ୍ରକୃତରେ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଦୁବାଇର ଜିଡିପିରୁ ମାତ୍ର 7% ତେଲରୁ ଆସିଥାଏ। ବାକି ଏହାର ଟୁରିଜିୟମ, ରିଏଲ ଇଷ୍ଟେଟ ଏବଂ କନଷ୍ଟ୍ରକ୍ସନରୁ ଆସିଥାଏ। ଦୁବାଇରେ ମୋଟ ଜନସଂଖ୍ୟାରୁ 15% ହେଉଛନ୍ତି ଏଠାକାର ମୂଳ ନିବାସୀ, ବାକି 85% ଅନ୍ୟ ଦେଶର ଲୋକମାନେ। ଦୁବାଇରେ ଟଙ୍କାର ବର୍ଷା ହୁଏ ବୋଲି ଲୋକମାନେ କୁହନ୍ତି। ଆପଣ ଦୁବାଇରେ ଆଲିସାନ ବିଲ୍ଡିଂ ଆଉ ସପିଂ ମଲକୁ ତ ଦେଖିଥିବେ, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଏତେ ବଡ ବଡ ବିଲ୍ଡିଂ, ମଲ୍ ତିଆରି କେମିତି ହୋଇଛି? ଏହା ଆଉ ଆଖି ପିଛୁଳାକେ ତ ତିଆରି ହୋଇଯାଇନଥିବ। ଏହାକୁ ତିଆରି କରିବା ପାଇଁ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ଭଳି ଗରିବ ଦେଶରୁ ଲୋକମାନେ ଦୁଇ ପଇସା ବେଶୀ ଇନକମ କରିବା ପାଇଁ ଚାଲିଯାଆନ୍ତି। ଏହାର ଫାଇଦା ଉଠାନ୍ତି ଏଠାକାର ଧନୀ ଲୋକମାନେ। ଏହି ବିଲ୍ଡିଂ ଗୁଡ଼ିକୁ ତିଆରି କରିବା ପାଇଁ ଦିନରେ 14 ଘଣ୍ଟା ନିଆଁ ଭଳି ଖରାରେ କାମ କରେଇଥାନ୍ତି, ଯାହା ଫଳରେ ବହୁତ ଦୁର୍ଘଟଣା ମଧ୍ୟ ହୋଇଥାଏ। କିନ୍ତୁ ଟଙ୍କା ବଳରେ ଏହାକୁ ଦବେଇ ଦିଆଯାଏ। ଯୋଉଠି ଦୁଇ ଜଣ ରହିବା କଥା, ସେଇଠି ଏ ଲେବର ମାନଙ୍କୁ 10 ଜଣକୁ ରଖାଯାଇଥାଏ। ଯୋଉ ଏଜେଣ୍ଟ ମାନଙ୍କ ମାଧ୍ୟମରେ ଏ ଲେବର ମାନେ ଯାଇଥାନ୍ତି, ସେମାନେ ସେଠି ପହଞ୍ଚିଲା ମାତ୍ରେ ଏ ଏଜେଣ୍ଟ ମାନେ ସେମାନଙ୍କର ପାସପୋର୍ଟ ଛଡେଇ ନିଅନ୍ତି। ଯଦି ଆପଣ କେବେ ଦୁବାଇ ଯାଉଛନ୍ତି, ତାହେଲେ ଆପଣ ପାସପୋର୍ଟ ସେଠି କାହାକୁ ବି ଦେବେନି। ଦୁବାଇ ହେଉଛି ପୁରାପୁରି ମୁସଲିମ ସହର ଏବଂ ଏଠାରେ ସେଇମାନଙ୍କର ହିଁ ଆଇନ କାନୁନ ଚାଲିଥାଏ। ସାଙ୍ଗମାନେ, ଦୁବାଇ ସେକ୍ସ, ମଦ୍ୟପାନ ଆଉ ଡ୍ରଗ୍ସ ରେ ବହୁତ କଠୋର। ଏଠାକାର ଆଇନ ମଧ୍ୟ ଏସବୁ ପାଇଁ ବହୁତ ଷ୍ଟ୍ରିକ୍ଟ। କିନ୍ତୁ ଯେମିତି ରାତି ହୁଏ, ଏହା ପୁରାପୁରି ଓଲଟା ହୋଇଯାଏ। ଦୁନିଆରେ ସବୁଠୁ ପୁରୁଣା ବେପାର ମାନେ ଦେହର ବେପାର ଦୁବାଇରେ ବହୁତ ମାତ୍ରାରେ ଚାଲେ। ପାଖାପାଖି 3000ରୁ ଅଧିକ ଝିଅମାନେ କେବଳ ଏହି କାମ ପାଇଁ ଏଠାରେ ଅଛନ୍ତି। ଏହି କାମକୁ ସେଠାରେ ଲେଡିଜ ନାଇଟ୍ ବୋଲି କୁହାଯାଏ। ଏ ବିଷୟରେ ପୁଲିସ ମଧ୍ୟ ଜାଣିଶୁଣି ସବୁ ଚୁପ୍ ରହିଥାଏ। ସାଙ୍ଗମାନେ, ସୋନାପୁର ମାନେ ସୁନାର ସହର, ଠିକ କହିଲି ନା? ଦୁବାଇରେ ମଧ୍ୟ ଗୋଟେ ସୋନାପୁର ଅଛି। ଏହି ସୋନାପୁରରେ ଏଠାକାର ଲେବର ମାନଙ୍କୁ ରଖାଯାଏ। ଏଠାକାର ଅବସ୍ଥା ବହୁତ ଶୋଚନୀୟ, ଯାହା ଦେଖିଲେ ଆପଣ କାନ୍ଦି ପକେଇବେ। ଏଠାରେ ଲୋକମାନଙ୍କୁ କୋଉ ଭଳିଆ ରଖାଯାଏ, ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ। ପାଖାପାଖି 1.5 ଲକ୍ଷ ଲେବର ଏହି ସ୍ଥାନରେ ରୁହନ୍ତି। ଗୋଟିଏ ରୁମରେ 9ରୁ 10 ଜଣ ରହିଥାନ୍ତି। ସାଙ୍ଗମାନେ, ଦୁବାଇର ଲୋକମାନଙ୍କ ପାଖରେ ଏତେ ଟଙ୍କା, ଯାହାକି ସେମାନେ ପାଣି ଭଳିଆ ଖର୍ଚ୍ଚ କରିଥାନ୍ତି। ତେଣୁ ଏମାନେ ସୁନାରେ ତିଆରି କାର ପାଖରୁ ଆରମ୍ଭ କରି ସୁନାରେ ତିଆରି ମୋବାଇଲ ପର୍ଯ୍ୟନ୍ତ ସବୁ କିଛି ସୁନାରେ ୟୁଜ୍ କରିଥାନ୍ତି। ସାଙ୍ଗମାନେ, ଯଦି କୋଉଠାରେ ଆକ୍ସିଡେଣ୍ଟ ହୁଏ, ତାହେଲେ ଆମେ ପେସେଣ୍ଟକୁ ହେଲ୍ପ କରି ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେଇଯାଉ। କିନ୍ତୁ ଦୁବାଇ ଗୋଟିଏ ଏମିତି ଦେଶ, ଯୋଉଠି ଆପଣ ପେସେଣ୍ଟକୁ ହେଲ୍ପ କରିବାକୁ ଯିବେ ତ ଉଲଟା ଦୋଷ ଆପଣଙ୍କ ଉପରେ ନଦି ଦିଆଯିବ। ତେଣୁ ଯଦି ଆପଣ ଦୁବାଇ ଯାଉଛନ୍ତି, କାହାକୁ ହେଲ୍ପ କରିବା କଥା ମନରୁ କାଢି ଦିଅନ୍ତୁ। ଦୁବାଇ ପ୍ରକୃତି ସାଙ୍ଗରେ ଖେଳୁଛି, କାହିଁକି ନା ଦୁବାଇରେ 20ରୁ ଅଧିକ ଗଲ୍ଫ କୋର୍ସ ଅଛି। ସେମାନଙ୍କର ଘାସକୁ ସବୁଜ ରଖିବାକୁ ହେଲେ ପାଖାପାଖି ଦିନକୁ 4 ଲକ୍ଷ ଲିଟର ପାଣି ଦେବାକୁ ପଡିଥାଏ। କିନ୍ତୁ ଦୁବାଇରେ ଏତେ ପିଇବା ପାଣି ନାହିଁ। ସେଇଥିପାଇଁ ଦୁବାଇ ସମୁଦ୍ର ପାଣିକୁ ପ୍ରୋସେସ କରି ତାକୁ ପିଇବା ଯୋଗ୍ୟ କରିଥାଏ, ଯାହା ଫଳରେ ଦୁବାଇରେ ବହୁତ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ତେଣୁ ଦୁବାଇ ଗ୍ଲୋବାଲ ୱାର୍ମିଂ ପାଇଁ ବହୁତ ଦାୟୀ। ସାଙ୍ଗମାନେ, ଦୁବାଇରେ କଳା ଗୋରାର ଭେଦଭାବ ହୋଇଥାଏ। ତେଣୁ ସେଠାରେ ଗରିବ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହୋଇଥାଏ। ସେମାନଙ୍କୁ କୁକୁର ଠାରୁ ବି ହୀନ ଭଳି ବ୍ୟବହାର କରାଯାଏ। ଏମିତିକି ଆପଣ ଯେତେବେଳେ ଏୟାରପୋର୍ଟରେ ପ୍ଲେନରେ ଓହ୍ଲେଇବେ, ସେତେବେଳଠୁ ଗରିବ ଲୋକଙ୍କ ପାଇଁ ଅଲଗା ଲାଇନ ଏବଂ ଅଲଗା ଗେଟ୍ ତିଆରି ହୋଇଥାଏ। ଦୁବାଇର ଲୋକମାନଙ୍କୁ ଛୋଟ କପଡ଼ା ପିନ୍ଧିବାକୁ କ୍ରାଇମ ବୋଲି ମନାଯାଏ। ଯଦି ଆପଣ ଦୁବାଇରେ ଛୋଟ ଛୋଟ କପଡ଼ା ପିନ୍ଧି ପବ୍ଲିକ ପ୍ଲେସରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଜେଲ ହେଇଯାଇପାରେ। ସାଙ୍ଗମାନେ, ଦୁବାଇ ଗୋଟିଏ ମୁସଲିମ ସହର, ତେଣୁ ଏମାନଙ୍କର ପବିତ୍ର ପର୍ବ ରମଦାନ। ଦୁବାଇର ଲ ଅନୁସାରେ ଯଦି କେହି ରମଦାନ ମାସରେ ପବ୍ଲିକ ପ୍ଲେସରେ କିମ୍ବା କାହାରି ଆଗରେ ଜୁସ୍ କିମ୍ବା କିଛି ଖାଇଥାଏ, ତାହେଲେ ତାକୁ ଜେଲ ହୋଇଯିବ। ଦୁବାଇର ଧନୀ ଲୋକମାନେ କୁକୁର ବିଲେଇ ପାଳିବା ଛାଡ଼ି ଦେଇଛନ୍ତି। ଏମାନେ ବର୍ତ୍ତମାନ ଏବେ ବାଘ, ସିଂହ, ତେନ୍ଦୁଆ ଭଳି ହିଂସ୍ର ଜନ୍ତୁମାନଙ୍କୁ ପାଳୁଛନ୍ତି। ଏମାନଙ୍କୁ ଲାଗେ ଏଭଳି ଜନ୍ତୁମାନଙ୍କୁ ପାଳିବା ଦ୍ୱାରା ଏମାନଙ୍କର ରେପୁଟେସନ ବଢିଥାଏ। ସାଙ୍ଗମାନେ, ଏ ଥିଲା ଦୁବାଇର କିଛି କଳା ସତ୍ୟ, ଯାହା ଦୁବାଇ ଯିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର। ସାଙ୍ଗମାନେ, ଆମେ କାହାର ଛବି ଖରାପ କରିବାକୁ ଚାହୁଁନା ଏବଂ କାହାକୁ ଅପମାନ କରୁନାହୁଁ। ଭିଡିଓରେ ଯାହା ବି ଆପଣଙ୍କୁ ଦେଖାଇଛୁ, ଏହା ଗୁଗଲ ଏବଂ ଇଣ୍ଟରନେଟରୁ ସଂଗୃହୀତ। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଭିଡିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି ଏବଂ ଭିଡିଓଟିକୁ ସେୟାର କରିବାକୁ ଜମା ଭୁଲିବେନି।